ପ୍ରଥମାଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ କୁହାଯାଏ। ଏହା ବଡ଼ମାନଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ଶ୍ରୀମନ୍ଦିରରେ ବଡ଼ ଠାକୁର ବା ବଳଭଦ୍ରଙ୍କୁ ମଧ୍ୟ ପଢ଼ୁଆଁ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପଡ଼େ। ଘରର ପ୍ରଥମ ସନ୍ତାନକୁ ପ୍ରଥମାଷ୍ଟମୀରେ ପଢ଼ୁଆଁ କରାଯାଇଥାଏ। ନୂଆ ଡ୍ରେସ୍ ପିନ୍ଧାଇ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ଦିନ ପ୍ରଥମ ସନ୍ତାନକୁ ହଳଦୀ ପାଣିରେ ଗାଧୋଇ ଦିଆଯାଏ। ମାମୁଁ ଘରୁ ନୂଆ ଡ୍ରେସ୍, ପୂଜା ସାମଗ୍ରୀ ଆଦି ଆସିଥାଏ। ପିଲାର ପ୍ରଥମ ବର୍ଷ ପ୍ରଥମାଷ୍ଟମୀରେ ସବୁ ପ୍ରକାର ଜିନିଷ ଆସିଥାଏ ତଥା ପିଲାର ସମସ୍ତ ଆବଶ୍ୟକୀୟ ଜିନିଷ ଆସିଥାଏ। ପୂଜାରେ ଭୋଗ ପାଇଁ ସାଧାରଣତଃ ଏଣ୍ଡୁରି ପିଠା କରାଯାଇଥାଏ। ହଳଦୀ ପତ୍ର ଦ୍ୱାରା ଏଣ୍ଡୁରି ପିଠା କରି ପୂଜା କରାଯାଏ ଏବଂ ସମସ୍ତେ ଖାଇଥାନ୍ତି। ଏଣ୍ଡୁରି ପିଠା ହୋଇସାରିଲା ପରେ ଘରେ ଯେଉଁଠାରେ ପୂଜା କରିବେ, ସେହି ସ୍ଥାନକୁ ଲିପା ପୋଛା କରିବେ ଏବଂ ଚିତା ପକାଇବେ। ପୂଜା ପୂର୍ବମୁଖା ଏବଂ ଉତ୍ତରମୁଖା ହୋଇ କରିବେ। ଚିତା ପକାଇ ସାରିଲା ପରେ ଏକ କଳସ ସ୍ଥାପନ କରିବେ। ଆମ୍ବ ଡାଳ, ନଡ଼ିଆ ଦେଇ ସିନ୍ଦୁର ଚନ୍ଦନ ଲଗାଇବେ। ପିଲାଙ୍କ ନାଁରେ ଏକ ଗୁଆ ସ୍ଥାପନ କରିବେ। ଧୂପ ଦୀପ ଲଗାଇବେ। ତାପରେ ପ୍ରଥମ ସନ୍ତାନକୁ ବସାଇବେ। ଦୀପରେ ଆଗ କଳସକୁ ଏବଂ ତାପରେ ପିଲାକୁ ଦୀପ ବୁଲାଇ ବନ୍ଦାପନା କରିବେ। ଚାଉଳ ଫୁଲ ପକାଇବେ। କଳସ ପାଖରେ ଏଣ୍ଡୁରି ପିଠା ଆଣି ଭୋଗ ଲଗାଇବେ। ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍କୁ ଆଣି କଳସ ଆଗରେ ଅର୍ପଣ କରିବେ ଏବଂ ହଳଦୀ ସିନ୍ଦୁର ଲଗାଇବେ। ତାପରେ ସେହି ଡ୍ରେସ୍କୁ ପିଲାକୁ ଦେବେ ପିନ୍ଧିବା ପାଇଁ। ଡ୍ରେସ୍ ପିନ୍ଧି ସାରିଲା ପରେ ପିଲାମାନେ ସମସ୍ତ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେବେ ଏବଂ ପିଠା ଖାଇବେ। ସେହିଦିନ ପିଲାଙ୍କ ନାଁରେ ବଡ଼ି ପରାଯାଇଥାଏ। ତାପରେ ସେହିଦିନ ଠାରୁ ବଡ଼ି ପକାଯାଇଥାଏ। ପ୍ରଥମାଷ୍ଟମୀର 7 ଦିନ ପରେ ପଥର ହାଣ୍ଡି ଭଙ୍ଗାଯାଇଥାଏ। ପଥର ହାଣ୍ଡି ବା ଯେଉଁଥିରେ ଆମେ ପିଠା କରିଥାଉ, ଏବେ ସବୁ ସେହିପରି ହାଣ୍ଡିରେ ହୋଇନଥାଏ। ଏବେ ଇଟିଲି ଛାଞ୍ଚ ବା ଅଲଗା ହାଣ୍ଡିରେ ସବୁ କରୁଛନ୍ତି। କିନ୍ତୁ ଆଗ କାଳରେ ପିଠା କରିବା ପାଇଁ ଏକ ହାଣ୍ଡି ପ୍ରସ୍ତୁତ କରୁଥିଲେ। ସେହି ହାଣ୍ଡିରେ ଆଗ ପାଣି ଦେବେ, ତାପରେ ବାଉଁଶ କଣି ଏବଂ ତାପରେ ନଡ଼ା ଦେଇ ସେହି ହାଣ୍ଡିରେ ଏଣ୍ଡୁରି ପ୍ରସ୍ତୁତ ହେଉଥିଲା। ସେହି ହାଣ୍ଡିଟିକୁ ସେମିତି 7 ଦିନ ପର୍ଯ୍ୟନ୍ତ ରହୁଥିଲା। 7 ଦିନ ପରେ 8 ଦିନରେ ସେହି ହାଣ୍ଡିଟିକୁ କଢ଼ା ଯାଉଥିଲା। 8 ଦିନରେ ସେଥିରେ ଆଉ ଥରେ ପିଠା ହେଉଥିଲା ଏବଂ ସେଥିରେ ଥିବା ନଡ଼ା ଏବଂ ବାଉଁଶ ପାଣିକୁ କଢ଼ା ହୋଇ ସଫା କରାଯାଉଥିଲା। ଏହାକୁ ଅଥର ହାଣ୍ଡି କୁହାଯାଉଥିଲା ଏବଂ ତାକୁ 8 ଦିନରେ ଭଙ୍ଗା ଯାଇଥାଏ। ଏହି 7 ଦିନ ଯାଏଁ ଘରେ କୌଣସି ପୋଡ଼ାପୋଡ଼ି କରାଯାଇନଥାଏ ଏବଂ ପିଲାମାନଙ୍କୁ କୌଣସି ପୋଡ଼ା ଜିନିଷ ଖାଇବାକୁ ଦିଆଯାଇନଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।